ରାଜ୍ୟରେ ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ନ ହୋଇପାରେ। ଯଦି ଭାଇରସ ରୂପ ବଦଳାଏ ତାହେଲେ ପ୍ରଭାବ ଅଧିକ ରହିବ, ଯଦି ରୂପ ନ ବଦଳାଏ ତାହେଲେ ଏତେ ପ୍ରଭାବ ରହିବ ନାହିଁ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କେଉଁ ମଡେଲ କହୁଛି ଦେଶରେ ଦିନକୁ 4-5 ଲକ୍ଷ ପଜିଟିଭ ଚିହ୍ନଟ ହେବେ, ଆଉ କେଉଁ ମଡେଲ କହୁଛି ଏତେ ପ୍ରଭାବ ପଡ଼ିବ ନାହିଁ। ଆଇଆଇଟି କାନପୁର ସୂତ୍ର ମଡେଲ କହୁଛି ଓଡ଼ିଶାରେ ତୃତୀୟ ଲହରର ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ମଡେଲ ଯାହା କହୁ ସରକାର ସବୁ ଦିଗକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେଭଳି କଟକ ଏସ୍ସିବିରେ ଇକ୍ମୋ ଚିକିତ୍ସା ଆସନ୍ତା 27 ତାରିଖରେ ଆରମ୍ଭ ହେବ। ଏହା ପୂର୍ବରୁ ଭାରତରେ ସରକାରୀ ଭାବରେ ସବୁଠାରୁ ବଡ଼ ୟୁନିଟ୍ ହେବ। ଗତକାଲି ଏନେଇ ଏସ୍ସିବି ମେଡିକାଲରେ ସମୀକ୍ଷା କରାଯାଇଛି। ସମୁଦାୟ 9 ଇକ୍ମୋ ମେସିନ୍ ରହିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଓଡ଼ିଶା କଣ୍ଟେକ୍ସଟରେ ସୂତ୍ର ମଡେଲ କ'ଣ କହିଛି, କହିଛି ଯେ ବର୍ତ୍ତମାନ 1000ରୁ କମ୍ ରହିଛି ଦୈନିକ ସଂକ୍ରମଣ। ଯଦି ଏଇ କଟକଣା ଲାଗି ଜାରି ରହେ ତାହେଲେ ସେଇଟା ସେତେ ବେଶୀ ପରିମାଣରେ ବଢ଼ିବ ନାହିଁ। ଯଦି କୌଣସି ପରିମାଣରେ ମାନେ କଥା ହେଉଛି କୋହଳ ହୁଏ ତାହେଲେ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେ 2000 ପହଞ୍ଚିପାରେ। ଯଦି ଏହା ଭିତରେ କୌଣସି ନୂଆ ପ୍ରକାର ଭାଇରସ୍ ସୃଷ୍ଟି ହୁଅନ୍ତି ବା ମ୍ୟୁଟେସନ୍ ହୁଏ ତାହେଲେ ସେଇଟା ଆମେ 5000 ପର୍ଯ୍ୟନ୍ତ ପହଞ୍ଚିପାରିବା।